କରୁଛି। ଆଜି ହେଲା ବୁଧବାର, ଏବେ ଟାଇମ୍ ହେଲାଣି 5:15 ବୋଧେ ହେଲାଣି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ରେ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ବି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏନ୍ କରିସାରିଲିଣି କେତେବେଳୁ। ଆଉ ଅବିକା ପୁଣି ଆଉ ଥରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, ବାରିପଟରୁ ବ୍ଲଗ୍ ଷ୍ଟାର୍ଟ। ଇଭିନିଂ ଟାଇମ୍ରେ ବାରିପଟରୁ ଷ୍ଟାର୍ଟ ହେଉଛି ବ୍ଲଗ୍, କାହିଁକିନା ବ୍ୟାକ୍ଗ୍ରାଉଣ୍ଡରେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ସେଥିପାଇଁକା ବାରିଆଡ଼ୁ ଷ୍ଟାର୍ଟ କଲେ ଟିକିଏ ଖୁସି ଲାଗେ, ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ଆଉ ଆରାମ ଲାଗେ। ସେଥିପାଇଁକା ମାନେ ମାଇଣ୍ଡଟା ଫ୍ରି ଫ୍ରେଶ୍ ହେଇଯାଏ। ଏଠି ବାହାରେ ଏଠି ବାରିପଟରୁ ପବନ ଦେଉଥିବ, ଗଛ ଗୁଛ ଗଛ ହରିକା ଥବ, ଗ୍ରୀନ୍ ସବୁଆଡ଼େ ଗ୍ରୀନ୍ ବ୍ୟାକ୍ଗ୍ରାଉଣ୍ଡ, ବହୁତ ମାନେ ମନଟା ଫ୍ରେଶ୍ ହେଇଯାଏ। ସେଥିପାଇଁକା ବାରିଆଡ଼ୁ ସବୁବେଳେ ଇଭିନିଂରୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ବି ଏଇ ବ୍ୟାକ୍ଗ୍ରାଉଣ୍ଡରୁ ଏ ବାରିପଟରୁ ଭିଡ଼ିଓ ଷ୍ଟାର୍ଟିଂ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଚାଲନ୍ତୁ, ଝିଅ ମୋତେ ମସୁରୀ ପବୁ ଦେଲେ ଦୁଇଟା ସେଇଆକୁ ଦେଇଛି। ଚାଲନ୍ତୁ ଘରେ ବସିବା, ଖାଇ ମସୁରୀ ପାଟା ଟିକିଏ ଖାଇଦେବା, ଚାଖିଆ କେମିତି ଲାଗୁଛି। କିଣିକି ଆଣିଥିଲା ଝିଅ ଯାଇକି, ବୋଉ ପଇସା ଦେଇଥିଲେ। ଚାଲନ୍ତୁ, ସେ ଚିଲଉଛନ୍ତି ଦୁଇଟାକ ଘରେ, ମାମା ମାମା ହେଉଛନ୍ତି, ପୁଅ ଚିଲଉଛି, ଝିଅ ତାର ଏଠି ଆସି ଡାକି ଡେକା ଗଲା, ସେ ପାଇଗଲା ମୋତେ ଏଠି, ମୁଁ ଅଛି ବୋଲି। ପଛପଟ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତିଆ ଭ୍ୟୁଟା କେମିତି ଦେଖାହେଉଛି ଆଜ୍ଞା। ଖାଲି ସେଠି ମୁଁ ବେଶୀ ଟାଇମ୍ କ'ଣ କରେ ନା, ବାରିଆଡ଼େ ଯଦି ବସିଦେବି କି ଛାତ ବସିଦେବି, ଉପରକୁ ଆକାଶକୁ ଅନେଇଥାଏ, ଗଛ ଯେଉଁ ଗଛକୁ ସବୁ ଯେଉଁ ପବନ ଦିଏ, ମାନେ ଛୋଟବେଳ କଥାର ସବୁ ମନେ ପଡ଼ିଯାଏ। ମୁଁ ବହୁତ ଭାବେ ଛୋଟବେଳ କଥା ମନେ ପକାଏ, ମାନେ ସେ ଗୋଟେ ସ୍ମୃତି ହେଇକି ରହିଯାଇଥାଏ ଛୋଟବେଳ କଥା। ବାହାସା ହେଇସାରିଲା ପରେ ସିଏ ଗୋଟେ ଅଲଗା ଷ୍ଟେଜ୍, ଆଉ ଝିଅ ଥିଲାବେଳେ ଗୋଟେ ଷ୍ଟେଜ୍, ଛୋଟ ଥିଲାବେଳେ ମାନେ 10th class 9th class ବଡ଼ ହେଲା ପରେ ଗୋଟେ ଷ୍ଟେଜ୍ ଥାଏ, ବହୁତ ଛୋଟ ଥିଲାବେଳେ ସିଏ ଗୋଟେ ଷ୍ଟେଜ୍ ଥାଏ। ମସୁରୀ ପାଟା ଖାଉଛି, ଏଖଣ ଅଛି, ଆପଣମାନେ ବି ଟିକିଏ ଖାଇଦିଅନ୍ତୁ, ମିଠା ଖାଆନ୍ତୁ, ପାଟି ମିଠା କଲେ ମନ ମିଠା ହେବ, ଆଉ ବହୁତ ଖୁସି ଲାଗିବ। ଆଉ ଛୋଟବେଳ କଥା ଟିକିଏ ମନେ ପଡ଼ିଲେ ମୋତେ ଟିକିଏ ଭଲ ଲାଗେ, ମାନେ ମନ ବି ଦୁଃଖ ହୁଏ, ତା ସାଙ୍ଗରେ ବି ଖୁସି ବି ଲାଗେ, ବହୁତ ମନ ଦୁଃଖ ହୁଏ, ଭାବେ ସେତେବେଳେ ଆଗେ ସ୍କୁଲ ପଲାବେଳେ ସ୍କୁଲ ଲାଇଫ୍ କେତେ ଖୁସି ଲାଗୁଥିଲା, ଘରେ ଥିଲୁ, ବାପା ମାଆ ସମସ୍ତେ ପାଖରେ ଥିଲେ, କେତେ ଖୁସି ଲାଗେ। ସିଏ ଗୋଟେ ଷ୍ଟେଜ୍, ମାନେ ମଣିଷ ଜୀବନରେ, ଝିଅ ପିଲା ଜୀବନରେ କେତେଟା ଷ୍ଟେଜ୍ ତାଙ୍କୁ ଦେଇକି ପରୀକ୍ଷା, ମାନେ ଅଗ୍ନି ପରୀକ୍ଷା ଦେଲା ଭଳିଆ କେତେଟା ଷ୍ଟେଜ୍ ସିଏ ଦେଇକି ପାର ହୁଅନ୍ତି ପରୀକ୍ଷା ଦେଇକି, ଆଉ ମନେ ପକାଇଲେ କ'ଣ ହେବ, ଖାଲି ଭାବି ଭାବିକା ରହିବା କଥା। ମସୁରୀ ପଟା ଯାଉଛି ଖାଇଦିଏ, ତାପରେ ପୁଅ ଟିକେ ଚିପ୍ସ ଦେଇଗଲା, ଏଇଟା କ'ଣ ନୂଆଟା ବାହାରିଛି, ଗୋଟେ କ'ଣ ଏଇଟା, ଏ ଚିପ୍ସ ଟିକେ ନାଉ ଦେଇଗଲା, କହିଲା ମାମା ନେ ଖାଇବୁ, ମୁଁ ଭଲ ପାଏ ଚିପ୍ସ ହେରିକା ଖାଇବା ପାଇଁ, ଆଣିଲେ ସେ ମୋତେ ଦିଅନ୍ତି, ମୁଁ ବି ଭଲ, ଏବେ ପର୍ଯ୍ୟନ୍ତ ବି ଆସି ବାହାଘର ସରିଲାଣି, ଚିପ୍ସ ମ୍ୟାଗି ଆଉ ଏସବୁ ଉପରେ ମୋର ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ଗୋଟେ ବ୍ଲଗ୍ ଫାର୍ଷ୍ଟ ସକାଳୁ ଷ୍ଟାର୍ଟ କରିଥିଲି, 10:11 12 ବେଳକୁ ଷ୍ଟାର୍ଟ କରିଥିଲି, ସେ ବ୍ଲଗ୍ ଏଣ୍ଡ କରିସାରିଲିନି, ଏଣ୍ଡ କରିକିନି ମୁଁ କରିସାରିଲିନି କାଲିକାର ଯେଉଁ ଗତକାଲି ଯେଉଁ ବ୍ଲଗ୍ଟା ଯାଇଥିଲି ମାର୍କେଟ ବୁଲିବା ପାଇଁ, ସେ ବ୍ଲଗ୍ଟା ତା ସବୁ କମେଣ୍ଟ ଗୁଡ଼ା ବସିକି ପଢ଼ୁଥିଲି, ୟୁଟ୍ୟୁବରେ ଜଣଙ୍କର ଭିଡ଼ିଓ ମୁଁ ଦେଖୁଛି, ତାଙ୍କ ଭିଡ଼ିଓଟା ଦେଖୁଥିଲି, ତାପରେ କମେଣ୍ଟ ବସି ପଡ଼ିଲି, ବହୁତ ପୁରୁଣା ପୁରୁଣା ଚୁଡ଼ି କଲେକ୍ସନ୍ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ତାକୁ, ସେଇଟାର ତାର କମେଣ୍ଟ ସବୁ ଦେଖୁଥିଲି, ପୁରୁଣା କାଳିଆ ପୁରୁଣା ଭିଡ଼ିଓ ସବୁ ତା ସବୁ କମେଣ୍ଟ ରିପ୍ଲାଏ କରିନି, ସବୁ ହାର୍ଟରେ ଇଏ ମାରିଦେ ଦେଇଦେଲି। ଜଣେ ଜଣେ ଲେଖୁଛନ୍ତି, ଦିଦି କମେଣ୍ଟର କାହିଁ ରିପ୍ଲାଏ କରୁନ,
ରିପ୍ଲାଏ କରିବାକୁ ବେଳେବେଳେ ଟାଇମ୍ ହେଉନି। ଆଉ ଯେତେବେଳେ ଟାଇମ୍ ହେଉଛି ଯେଉଁଠି କିଏ କୋଶ୍ଚିନ୍ କମେଣ୍ଟରେ ଯଦି କିଏ କୋଶ୍ଚିନ୍ ପଚାରିଲା ସେଇଟା ରିପ୍ଲାଏ କରିବି, ନହେଲେ ଖାଲି ହାର୍ଟ ଚିହ୍ନଟା ଦେଇଦିଏ, ହାର୍ଟଟା ମାରିଦିଏ। ହାର୍ଟ ମାରିଦେଲେ ହାର୍ଟ ଚିହ୍ନଟା ଇଏ କଲି ମାନେ ପ୍ରେସ୍ କଲି ମାନେ ଜାଣିବା ଯେ ମୁଁ ଆପଣମାନଙ୍କର କମେଣ୍ଟ ଗୁଡ଼ା ପଢ଼ିଛି, ମୋତେ ମୁଁ ହାର୍ଟ ଇଏ ମାରିଛି। ଟୋଟାଲି କିଛି ନକଲେ ସେଇଟା ଯେ କମେଣ୍ଟରେ ରିପ୍ଲାଏ ଦେଉନି ବୋଲି କହିବେ। ଆଉ କୋଶ୍ଚିନ୍ ଯେଉଁଠି ପଚାରୁଛନ୍ତି ଯେଉଁଟା ଯେଉଁଠି କହିବା କଥା ସେଠି କହୁଛି, ନହେଲେ ଖାଲି ହାର୍ଟ ଚିହ୍ନ ମାରିଦିଏ। କମେଣ୍ଟରେ ରିପ୍ଲାଏ ଦେବାକୁ ଟାଇମ୍ ମାନେ ଇଏ କେତେବେଳେ ଇଚ୍ଛା ହେଲେ ମୁଡ଼୍ ହେଲେ ଦେଖିଲେ ଟାଇମ୍ ହେଲେ ରିପ୍ଲାଏ କରେ, ତଥାପି ମୁଁ ବେଶୀ ଟାଇମ୍ ହାର୍ଟରେ ଖାଲି ଇଏ କରିଦିଏ, ବେଶୀ ରିପ୍ଲାଏ ଦେଏନି, ଥ୍ୟାଙ୍କସ୍ ଲେଖିଦିଏ। ଆଉ ଯେଉଁଠି ଯିଏ ପଚାରିଥିବ ସେଇଟା କହିବି, ଆନ୍ସର୍ ଦେବି। ମୁଁ ତ ବେଶୀ ଟାଇମ୍ ଭିଡ଼ିଓରେ ମୁଁ ଫାର୍ଷ୍ଟରୁ କହିଆସିଛି, ମୁଁ ଭିଡ଼ିଓରେ କମେଣ୍ଟର ରିପ୍ଲାଏ ଦେଇଦିଏ, ଗୋଟେ ଗୋଟେ କମେଣ୍ଟର ରିପ୍ଲାଏ। ଆଉ ସେଠି ଲେଖିବାରେ ଲେଖିବାକୁ ଟାଇମ୍ ଦରକାର ନା, ସେଥିପାଇଁ ବଡ଼ ବଡ଼ ଯେଉଁଗୁଡ଼ାକ କୋଶ୍ଚିନ୍ ସେଇଟା ତ ମୁଁ ଭିଡ଼ିଓରେ ରିପ୍ଲାଏ ଦେଉଛି। ଏମିତି ଚାଲିଛି ମଣିଷ ସିଚୁଏସନ୍, ମାନେ ମଣିଷ ଜୀବନ, ମଣିଷ ଯେତେବେଳେ ଜନ୍ମ ହୋଇଛି ସେ ଯେମିତି ହେଲେ କେତେଟା ସିଚୁଏସନ୍ ଦେଇକି ଗତି କରିବ ତା'ର ଠିକ୍ ନାହିଁ, କେତେବେଳେ କେଉଁ ସିଚୁଏସନ୍ ଆସିବ ସେଇଟା ବି କହିପାରିବନି, କପାଳରେ ଯାହା ଲେଖାଥିବ ସେଇଟାକୁ କେହି ଦୂର କରିପାରିବେନି, ସେମିତି ଚାଲିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ଟିକିଏ ଜଣେଇବେ। ଆଜ୍ଞା, ତ କରୋନା ଭାଇରସ୍ ସକାଶେ ସବୁ ବନ୍ଦ, ମାନେ ବହୁତ ଟାୟାର୍ଡ଼ ଲାଗିଲାଣି ଘରେ ବସିକି। ତ ଘରେ କ'ଣ, ଏଇ ଯେଉଁ ଛୁଟି ଗଲା, ଖରା ଛୁଟି ଦିନଟା ଗଲା କଟିଲା, ଯେମିତି ହେଲେ ଆମେ ଯାଇଥାନ୍ତୁ ବୁଲିବା ପାଇଁ ବାହାର, ବହୁତ ଦୂର ବାଟକୁ ଯାଉ ଟିକିଏ ବୁଲାବୁଲି କରିବା ପାଇଁକା, ଏଥିରେ କୁଆଡ଼େ ଯାଇ ହେବନି। ଯାଇକା ମୁଁ ଘରକୁ ଯିବି କି ମାର୍କେଟ କ'ଣ କିଣା କିଣିକି ସପିଂ କରିବାକୁ, ନହେଲେ ଏଇଠି ଏଇ ଘର ଭିତରେ ଗୋଟେ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବାକୁ ଇଚ୍ଛା ଭିଡ଼ିଓ ଇଏ ପାଇଁକା, ଆଉ ଯାଇ ହେଉନି। ଆଉ ଜଣେ କମେଣ୍ଟ କରୁଛନ୍ତି ଆପଣଙ୍କ ଯା ବିଷୟରେ, କୁହ ଯାଆଙ୍କ ବିଷୟରେ କ'ଣ କହିବି। ଯାହା ତ ସେ ତ କ୍ୟାମେରା ସାମ୍ନାକୁ ଆସିବେନି, ସେ ତ ବେଶୀ କଥାବାର୍ତ୍ତା କାହା ସାଙ୍ଗେ ମିଶନ୍ତିନି, କଥାବାର୍ତ୍ତା ନାହିଁ କିଛି ନାହିଁ। ଆପଣମାନଙ୍କୁ ବହୁତ ଭିଡ଼ିଓରେ ଯେଉଁ ଲାଇଭ୍ରେ କହିଛି ଏ ବିଷୟରେ, ଯେଉଁମାନେ ନ୍ୟୁ ଆସୁଛନ୍ତି ସେମାନେ ପଚାରୁଛନ୍ତି, ଯାଆଙ୍କୁ ଦେଖେଇଛି ବି କେତେଟା ଭିଡ଼ିଓରେ, ସେ ଭଲ ପାଉନାହାନ୍ତି ଆସିବା ପାଇଁକା। ତାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଯେଉଁ କରିଥିଲି ମୋର ଦେଇଥିଲି, ସେଥିରେ ମୁଁ ତାଙ୍କ ବିଷୟରେ କିଛି କହିନଥିଲି। ଆଉ ଛୁଆଙ୍କ ବିଷୟରେ ଜଣେ ପଚାରିଥିଲେ, ଜଣେ ଛୁଆ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ପୁଅର ତ 6 କ୍ଲାସ୍ ହେଲା ଆଉ ଝିଅର 4 କ୍ଲାସ୍ ହେଲା, ଆପଣମାନଙ୍କୁ କହିଦେଉଛି ପୁଅର 6 ଝିଅର ହେଲା 4। ଆଉ ଯାଆଙ୍କ ବିଷୟରେ ଆଉ କହିବାକୁ କିଛି ସେମିତି କିଛି ନାହିଁ, ସିଏ ତାଙ୍କର ମାନେ ତାଙ୍କ ମୁଡ଼୍ଟା ଟିକିଏ ଅଲଗା ଟାଇପ୍ର, ସେପାଇଁକା ମୁଁ ତାଙ୍କ ସାଙ୍ଗରେ ଏତେ ଇଏ ନାହିଁ, ମୋର ସିଏ ବେଶୀ କଥାବାର୍ତ୍ତା କରନ୍ତିନି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ବି ସେମିତି କରନ୍ତୁ, ରିଲେଟିଭମାନଙ୍କୁ ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟା ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ। ଆଗକୁ ଏମିତି ଆପଣମାନଙ୍କ ସପୋର୍ଟ ନହେଲେ କେମିତି ହେବ, ଆଗକୁ ଭିଡ଼ିଓ କରିବାକୁ ସପୋର୍ଟ ଦରକାର, ଭଲ ଭଲ ଭିଡ଼ିଓ ଆଣିବା ପାଇଁ ହେଲେ ଆପଣଙ୍କ ଭଲ ପାଇବା ଦରକାର, ଭଲ ପାଇବା ସପୋର୍ଟ ନହେଲେ ଭିଡ଼ିଓ କରିହେବନି। ସେତିକିଟା ଭଲ ପାଇବା ପାଇଛି ବୋଲି ପାଉଛି ବୋଲି ତ ଆଜି ଏପର୍ଯ୍ୟନ୍ତ ଆସିଛି, ଆହୁରି ଆଗକୁ ଯିବାକୁ ଚାହୁଁଛି। ଆପଣମାନଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ପାଖରେ ଥିଲେ ମାନେ ସବୁଠୁ ସବୁ କାମ ଇଏ ହେବ, ସହଜ ହୋଇଯିବ। ଚାଲନ୍ତୁ ମୁଁ ଟିକିଏ ଚିପ୍ସଟା ଖାଇକିନି ହାତ ଯେଉଁ ପାଣି ଟିକିଏ ପିଇ ଦେଇକି ଆସେ, ପାଣି ବୋଟଲ୍ ଆଣିବି, ପାଣି ପିଇବି, ପାଣି ବୋଟଲ୍ ଆଣିବି, ବୋଟଲ୍ରେ ପାଣି ସଜାଇଛି, ବୋଟଲ୍ରେ ପାଣି ଆଣିବି। ମୋର ଯେଉଁ କଥାଟା ସାଉଣ୍ଡଟା ଶୁଭୁନି ସେଇଟା କ'ଣ ମୋବାଇଲ୍ରେ ପ୍ରୋବ୍ଲେମ୍ ରହୁଛି ଯେ କି ମୋ ସାଉଣ୍ଡ ଗୋଟେ ଗୋଟେ ଭିଡ଼ିଓରେ ଶୁଭୁଛି, ଗୋଟେ ଗୋଟେ ଜାଗାରେ ଶୁଭୁନି କିଛି କଥା, ଏଇଟା କ'ଣ ପାଇଁ ହେଉଛି ମୁଁ ବି ନିଜେ ବି ମାନେ ଇଏ କରିପାରୁନି। ଛାଡ଼ନ୍ତୁ ସେଇଟା, ଇଗ୍ନୋର କରନ୍ତୁ, ମୁଁ ଆପଣମାନଙ୍କୁ ଆଗିଲାରେ କହିଦେଉଛି ଯେଉଁ ସାଉଣ୍ଡ ନ ଆସିବ ସେଠି ମୁଁ
ଯଦି ମୁଁ କହିଦେବି ଆଗିଲାରୁ ଏଡିଟିଂ କଲାବେଳେ ଦେଖିଲା ବେଳକୁ ସାଉଣ୍ଡ ଆସୁନି। ସେଇ ଗୋଟେ ଭିଡ଼ିଓରେ ଏବେ ଲେଖିଦେଇଥିଲି ଯେ ମୁଁ ସାଉଣ୍ଡ ଆସୁନି ସରି ବୋଲି। ଚାଲନ୍ତୁ ମୁଁ ଟିକିଏ ପାଣି ନେଇ ଆସେ ବୋତଲରେ, ମୋବାଇଲ ବି ଚାର୍ଜିଂ ଟିକିଏ ବସେଇ ଦିଏ, ଦଶ ମିନିଟ୍ ପାଇଁ ବସିଲେ ହେଇଯିବ। ଆଉଛି ସନ୍ଧ୍ୟାବେଳେ 6 ବଜେ ଥିଲା କି 6 ବେଳେ କଥା ହେଇଥିଲି ତାପରେ ସରି ଏ ତଣ୍ଟି ଫଣ୍ଟି ପୋଡ଼ୁଛି ପ୍ରବଳ ଜ୍ୱର। ଟିକେ ବସିକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ତାପରେ କମେଣ୍ଟର କିଛି କମେଣ୍ଟ ଗୁଡ଼ା ସବୁ ପଢ଼ୁଥିଲି ଗତ ସରି ଖାଲି ହାଇ ହେଉଛି କ'ଣ ଆଉ କମେଣ୍ଟର କମେଣ୍ଟ ପଢ଼ୁଥିଲି, ରିପ୍ଲାଏ କରୁଥିଲି, ଅଳ୍ପ କରିଛି। 7:30 ହେଲାଣି, ଆସିକି ଯାଉଛି ଅଟା ଟିକେ ଆଣେ ଚକୁଡ଼ିବି, ଆଉ ଚା ଆଜି କରିନାହିଁ। ଚା କରିବି କ'ଣ, ସେ ଯାଇଛନ୍ତି ଦୋକାନ ଅଛନ୍ତି, କହିଲେ ଆଉ ଟିକେ ଯାଉ ମୁଁ ଆସେ ତାପରେ ଚା ପିଇବି। ଆଜି ଚା ପିଇବାକୁ ଇଚ୍ଛା କରିନାହାନ୍ତି। ବ୍ରେଡ଼ ଚପ୍ ଆଣିଥିଲେ, ବ୍ରେଡ଼ ଚପ୍ ଛୁଆ ସବୁ ଗୋଟେ, ମୁଁ ଗୋଟେ, ଆଉ ପୁଅ ଝିଅ ଗୋଟେ ଗୋଟେ ଖାଇଦେଲୁ। ଚାଲନ୍ତୁ ମୁଁ ଅଟା ଟିକେ ନେଇ ଆସେ ଜଲ୍ଦି କରିଦେଲେ ଗତକାଲି ଆଜି ସକାଳ ଯେଉଁ ଭିଡ଼ିଓଟା ସେଇଟା ଏଡିଟିଂ କରିବି, କାହିଁକିନା ଟାଇମ୍ ହେଉନାହିଁ, କରିଲା ବେଳକୁ ଦିନ ଟାଇମ୍, ଏଇ ରାତି ଟାଇମ୍ଟା ଶୋଇଲା ବେଳକୁ ଟିକେ ଏଡିଟିଂ କରିଦେବି। ଜଲ୍ଦି ରୁଟି କରିଦେଲେ ଛୁଆ ପିଲାଙ୍କୁ ଖାଇବାକୁ ଦେଇଦେଲେ ମୁଁ ମୋର ବସି ଭିଡ଼ିଓ ଏଡିଟିଂ କରିବି, ଭଏସ୍ ରେକର୍ଡ଼ କେଉଁଠି କେଉଁଠି ଦେବାକୁ ପଡ଼ିବ, କେଉଁଠି କ'ଣ, ଏଇଟା ଚେକ୍ କଲା ବେଳକୁ ବହୁତ ସମୟ ନେଉଛି ଲାଗୁଛି। ସେଥିପାଇଁକା ଯାଉଛି ଅଟା ଚକୁଡ଼ି ଜଲ୍ଦି ରୁଟି କରିଦେବା, ତାପରେ କାମ କରିବା। ମୁହଁଟା ପୁରା ଫେସ୍ଟା ପୁରା ଅଏଲି ଅଏଲି, କେତେ ଅଏଲ୍ ଦେଖୁଛନ୍ତି, ଗରମ ଦିନେ ଖାଲି ଆଉ ପୁରା କେତେ ତେଲିଆ ତେଲିଆ ଦେଖାଯାଉଛି। ହଁ କାଲି ସଂକ୍ରାନ୍ତି, କାଲି ସଂକ୍ରାନ୍ତି, କାଲି ସଂକ୍ରାନ୍ତି ସକାଶେ, ସଂକ୍ରାନ୍ତି ସକାଶେ ରୋଷେଇ ଘରିଆ ଖାଇସାରିକି କ୍ଲିନ୍ କରିଦେଇଥିଲି, ଭଲସେ ଧୋଇ ଦେଇଛି, ତାକୁ ସଫା କରିଦେଇଛି ପୁରା ରୋଷେଇ ଘର, ବାସନ ଫାସନ କ୍ଲିନ୍ ସବୁ ହେଇଯାଇଛି। ଯାଉଛି ଟିକେ ରୁଟି କରିଦେଲେ କାମ ଅଛି ପ୍ରବଳ, ଭିଡ଼ିଓ ଏଡିଟିଂ, ଛୁଆଙ୍କୁ ଖୋଇଦେବି, ତାପରେ ମୁଣ୍ଡରେ ଟିକେ ଅଏଲ୍ ମସାଜ କରିବି, କହିଥିଲି ଅଏଲ୍ ମସାଜ କରିବି, ଆଉ ସକାଳର ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ ମୁଁ ସେଥିରେ କହିଛି ଅଏଲ୍ ମସାଜ କରିବି ଟିକେ ଚୁଟିରେ, କାହିଁକିନା ଅଏଲ୍ ମସାଜ ନକଲେ ଚୁଟି ଖରାପ ହେଇଯାଉଛି ବହୁତ, ଆଉ ଖୋସା କରିଥିଲି ବାହାରି ଗଲାଣି ଚୁଟି, ଶୋଇଲେ ମାନେ ମୋର ଚୁଟି ଖାଲି ବାହାରିଛି। ଚାଲନ୍ତୁ ଗପିବାନି ବେଶୀ, ବହୁତ ବଡ଼ ଗପିଲାଠୁ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, କାମ କରିବା। କେତେ ତେଲ ଦେଖିଲେ ମୋ ମୁହଁରେ, ଏମିତି ତେଲ ତ ଏତେ ଲେଖା ବାହାରିବ ମୁହଁରୁ, ଦେଖନ୍ତୁ କେତେ ହେଇଥିଲା ସବୁ ଉଠିଥିଲା ସବୁ ପଳେଇଲା, ଖାଲି ଦାଗ ଦୁଇଟା ରହିଛି, ଏଠି ଗୋଟେ, ଏଠି ଦୁଇଟା ଦାଗ, ଏଠି ଦୁଇଟା ତିନିଟା ଦାଗ, ଆଉ ସବୁ କମିଗଲା, କୁଆଡ଼େ ସବୁ ମାନେ ଗାୟବ ହେଇଗଲା। ଲେଡ଼ିଜ୍ ମାନଙ୍କର ଜାଣିଥିବ ତ ପ୍ରୋବ୍ଲେମ୍, ମାସକୁ ଯେ ସେଇ ଟାଇମ୍ରେ ଟିକେ ଉଠେ ମୋର ବାହାରିଯାଏ, ତାପରେ କମିଯାଏ, ସେ ସେତିକିବେଳେ ଟିକେ ଦୁଇ ଚାରି ଦିନ ଲାଗେ ମାନେ ଥବ, 8-15 ଦିନ 20 ଦିନ ଥବ ମୁହଁରୁ ବାହାରିବ, ସେଥିପାଇଁକା ଫେସ୍ଟା ଅଡ଼୍ ଦେଖାଏ ସେତେବେଳେ, ତାପରେ ସେଠୁ ହେଇଗଲା ପରେ ସବୁ ସିଏ ସେଠୁ କମିଯିବ, ଆସ୍ତେ ଆସ୍ତେ ମନକୁ ପଳେଇଯାଏ, ସିଏ ଗାୟବ ହେଇଯାଏ ସବୁ। ବହୁତ ତେଲ ରାତିରେ ଫେସ୍ୱାଶ୍ କରିବି, ଟିକେ ଫେସ୍ୱାଶ୍ ନକଲେ ହେବନି, କାଲି ଗତକାଲି ଫେସ୍ୱାଶ୍ କରିନଥିଲି, ସେମ୍ ଶୋଇପଡ଼ିଥିଲି, ନିଦ ଲାଗିଲା ଆଉ ଫେସ୍ୱାଶ୍ କରିବାକୁ ଅଳସୁଆ ହେଇଯାଏ, ମୁଁ ବେଶୀ ଟାଇମ୍ ଅଳସୁଆ ହେଇଯାଏ, ଫେସ୍ୱାଶ୍ କରେନି। ଚାଲନ୍ତୁ ଯିବା ରୁଟି କରିବା, ଡ୍ୟୁଟି ଇଜ୍ ଗଡ଼, ଏଠି ଡ୍ୟୁଟି ନକଲେ କିଛି କାମ ନୁହଁ, କୌଣସି କାମ ହେଇପାରିବନି, କର୍ମ କରିବ।
मसाज टिके मुंडे रे कर दिए कहना चुटी कल संक्रांति शैंपू करिया पड़ो वाश करिया पड़ो मुंड तो धुआ हे ना से शैंपू लगे वाश करले तेल टिके मसाज ये तेल कोकोनट ऑयल आधे मंदार फूल आ टिके मेथी पक फुटे देवे लखी देवे बढ़िया सी तार बढ़िया कम दब फुटे नहीं देखिया कल संक्रांति गुरुवार शुक्रवार शुक्रवार पर दिन को दीदी हम मंदार फूल आ मेथी पक फुटे भल से मसाज करेंगे पूरा सब टैंगल सब बाहर कर मानते झटा छिड़े सब तेल लगे पूर्व झटा छिड़े देवे चुट्टी किसी झटा रही जमी ना चुट्टी बेस उखुड़ तेल लगे सर कुंडे लाल को आगे झटा छिड़े देवे तेल मसाज कर बहुत कम तेल यूज कर भल लगे तेल लगे तो शैंपू रही मो भल नुपुर मेहंदीटा यूज करी अप्लाय करी आनी कल मार्केट जा मन कहलानी नुपुर मेहंदी कथा ना मेहंदीटा आनी भल होता चुट्टी स्ट्रेट आट पूरा मोड़ी होगला पूरा मोड़ी मोड़ी हो जाए स्ट्रेट करी भाई देखा जा आग को अच्छी गोड़ फोड़ धोई के तोर नहीं बड़ोटा नहीं तो मोर एटा टिके छोट अछि चुट्टी रो फेर पड़ल ने ध राम मोर आ तो फोपर दिखे तू हेगला बेस तेल लगे गरम लगुच तेल गुरा लगे बेस मान ये लगे इयरींगटा ये करद भा करद कहीं रात शु काटे हरी इयरींग लगे शोले आ खाली रहा फेसवाश करी ओया करनी शोला बेलू फेसवाश करके आसवि आगे अएलटा लगेदे कहीं मुँहटा अएल अएल देखा सेमती तो मो मुह गरम आन अंडा तरकार से अंडा तरकार लगे रुटी खाईदे मुझे भिडियोटा एंड कर भावी आपण मानक मो भिडा जब पसंद आसत लाइक करेंगे सेयार करेंगे आने मैंने न्यू देखुं मो चेल को सब्सक्राइब करूँ पुणी मिसिया नुआ भिड सहित बाय टेक केयर गुड नाइट बाय।